ଆଚ୍ଛା, ଆଜି ଆମେ ଯୁକ୍ତି ଶବ୍ଦର ଅସଲ ଅର୍ଥ କ'ଣ ସେ ବିଷୟରେ କଥା ହେବା। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହା କେବଳ ଝଗଡ଼ା ବା ପାଟିତୁଣ୍ଡ ନୁହେଁ, ବରଂ ଏହାଠାରୁ ବହୁତ ଅଧିକ। ଏହା ଆମ ଚିନ୍ତା କରିବାର ଏକ ବହୁତ ଶକ୍ତିଶାଳୀ ଉପକରଣ। ହଁ, ଯୁକ୍ତି ଶବ୍ଦଟା ଶୁଣିଲେ ଆମ ମନକୁ ସାଧାରଣତଃ କ'ଣ ଆସେ? କୌଣସି ଗରମାଗରମ ବିତର୍କ ବା କଳି ଝଗଡ଼ା, ଠିକ୍ ନା? କିନ୍ତୁ ଜାଣିଛନ୍ତି, ତର୍କଶାସ୍ତ୍ର ଦୁନିଆରେ ଏହାର ଅର୍ଥ ପୂରାପୂରି ଅଲଗା। ଆଉ ମଜାର କଥା କ'ଣ ଜାଣନ୍ତି? ପ୍ରସିଦ୍ଧ କମେଡି ଗ୍ରୁପ ମଣ୍ଟି ପାଇଥନ୍ ଏହାର ଗୋଟେ ବଢ଼ିଆ ସଂଜ୍ଞା ଦେଇଛନ୍ତି। ସେମାନେ କୁହନ୍ତି, ଯୁକ୍ତି ହେଉଛି କୌଣସି ଏକ ନିର୍ଦ୍ଦିଷ୍ଟ କଥାକୁ ପ୍ରମାଣ କରିବା ପାଇଁ ପରସ୍ପର ସହିତ ଯୋଡ଼ି ହୋଇଥିବା କିଛି ବାକ୍ୟର ଏକ ଶୃଙ୍ଖଳା। ତେଣୁ ଏହା ପାଟିତୁଣ୍ଡ ନୁହେଁ, ବରଂ ଏକ ସୁସଂଗଠିତ ପ୍ରକ୍ରିୟା। ତେବେ ଏହାର ଅସଲ ସଂଜ୍ଞା କ'ଣ? ଦେଖନ୍ତୁ, ଯୁକ୍ତି ହେଉଛି କିଛି ବାକ୍ୟ ଯାହାକୁ ଆମେ ପ୍ରେମିସେସ୍ ବା ଆଧାର ବାକ୍ୟ କହିପାରିବା, ସେଗୁଡ଼ିକର ଏକ ଶୃଙ୍ଖଳା। ଆଉ ଏହି ବାକ୍ୟଗୁଡ଼ିକ ମିଶି ଅନ୍ୟ ଏକ ବାକ୍ୟ ଯାହାକୁ ଆମେ କନକ୍ଲୁଜନ୍ ବା ସିଦ୍ଧାନ୍ତ କହୁ, ତା ପାଇଁ କାରଣ ଦେଇଥାଏ। ମାନେ କିଛି କାରଣ ଦେଇ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିବା ହିଁ ଯୁକ୍ତି। ତାହେଲେ ଗୋଟେ ଯୁକ୍ତିର କାମ କ'ଣ? ମାନେ ଏହାକୁ ଆମେ କାହିଁକି ବ୍ୟବହାର କରୁ? ଏହାର ମୁଖ୍ୟତଃ ଦୁଇଟି କାମ ରହିଛି। ଚାଲନ୍ତୁ ସେହି ଦୁଇଟି କାମ ବିଷୟରେ ଜାଣିବା। ଆଉ ଏହି ପାର୍ଥକ୍ୟଟା ବୁଝିବା ବହୁତ ଜରୁରୀ। ଦେଖନ୍ତୁ, ପ୍ରଥମ କାମ ହେଲା ଯଥାର୍ଥତା। ଏହା ଆମକୁ କୌଣସି କଥା ସତ ବୋଲି ବିଶ୍ୱାସ କରିବା ପାଇଁ କାରଣ ଦିଏ। ଆଉ ଦ୍ୱିତୀୟ କାମଟି ହେଲା ବ୍ୟାଖ୍ୟା, ଯାହା କୌଣସି କଥା କାହିଁକି ସତ ତାର କାରଣ ବୁଝାଏ। ବହୁତ ସରଳ ଭାବରେ କହିଲେ, ଗୋଟିଏ ହେଉଛି କୌଣସି କଥାକୁ ସତ ବୋଲି ପ୍ରମାଣ କରିବା, ଆଉ ଅନ୍ୟଟି ହେଉଛି ସେହି ସତ କାହିଁକି ଘଟିଲା ତାହା ବୁଝାଇବା। ଚାଲନ୍ତୁ ପ୍ରଥମ କାମ ମାନେ ଯଥାର୍ଥତା ବିଷୟରେ ଆହୁରି ଭଲ ଭାବରେ ବୁଝିବା। ଏହାର ମୂଳ ଉଦ୍ଦେଶ୍ୟ ହେଲା କୌଣସି ଏକ କଥାକୁ ସତ ବୋଲି ପ୍ରମାଣ କରିବା ପାଇଁ ଗୋଟେ ମଜବୁତ କେସ୍ ତିଆରି କରିବା। ଏଇଟାକୁ ବୁଝିବା ପାଇଁ ଗୋଟେ କାଳ୍ପନିକ ହତ୍ୟା ମାମଲାର କଥା ଭାବନ୍ତୁ। ଧରନ୍ତୁ ମ୍ୟାଡିସନ୍ ଓ ଭିକ୍ଟରଙ୍କ ମାମଲା। ଏଠି ସରକାରୀ ଓକିଲଙ୍କର କାମ କ'ଣ? ତାଙ୍କର କାମ ହେଲା ମ୍ୟାଡିସନ୍ ଦୋଷୀ ବୋଲି ଏମିତି ଯୁକ୍ତି ଦେବା ଯେପରି ସମସ୍ତେ ତାହା ବିଶ୍ୱାସ କରିବେ। ଏହା ହିଁ ଯଥାର୍ଥତା। ତେବେ ସରକାରୀ ଓକିଲ କେମିତି ଏହି ମାମଲା ତିଆରି କରିବେ? ଦେଖନ୍ତୁ, ସେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବେ। ପ୍ରଥମେ ସେ ପ୍ରମାଣ କରିବେ ଯେ ହଁ, ଭିକ୍ଟର ମରିଯାଇଛନ୍ତି। ଦ୍ୱିତୀୟରେ ସେ ପ୍ରମାଣ କରିବେ ଯେ ମୃତ୍ୟୁର କାରଣ ଗୋଟିଏ ଗୁଳି। ତୃତୀୟରେ ସେ ଦେଖେଇବେ ଯେ ସେହି ଗୁଳିଟି ମ୍ୟାଡିସନ୍ଙ୍କ ବନ୍ଧୁକରୁ ହିଁ ଆସିଥିଲା। ଏହି ତିନୋଟି କଥାକୁ ଯୋଡ଼ିଦେଲେ ସିଦ୍ଧାନ୍ତ କ'ଣ ହେବ? ଯେ ମ୍ୟାଡିସନ୍ ହିଁ ଭିକ୍ଟରକୁ ହତ୍ୟା କରିଛନ୍ତି ବୋଲି ବିଶ୍ୱାସ କରିବାର ଯଥେଷ୍ଟ କାରଣ ଅଛି। ଏହାକୁ ହିଁ କୁହାଯାଏ ଯଥାର୍ଥତା ପ୍ରଦାନ କରିବା। ଆଚ୍ଛା, ଏବେ ଆସନ୍ତୁ ଯୁକ୍ତିର ଦ୍ୱିତୀୟ କାମ ମାନେ ବ୍ୟାଖ୍ୟା ବିଷୟରେ ଦେଖିବା। ମନେ ରଖନ୍ତୁ, ଏଠାରେ ଉଦ୍ଦେଶ୍ୟ କିଛି ପ୍ରମାଣ କରିବା ନୁହେଁ, ବରଂ ଯାହା ଘଟିଛି ତାକୁ ଏକ ଅର୍ଥ ଦେବା। ଏବେ ସେହି କେସ୍କୁ ଫେରିବା। ମ୍ୟାଡିସନ୍ଙ୍କର ଓକିଲ ଏକ ଅଜବ ଯୁକ୍ତି ରଖୁଛନ୍ତି। ସେ କହୁଛନ୍ତି, ହଁ, ଆମେ ମାନୁଛୁ ମେଡିସନ୍ ତାଙ୍କୁ ମାରିଛନ୍ତି, କିନ୍ତୁ ଏହା ଆତ୍ମରକ୍ଷା ପାଇଁ ଥିଲା। ଦେଖିଲେ, ଏହି ଯୁକ୍ତି କିନ୍ତୁ ଘଟଣାର ସତ୍ୟତାକୁ ମନା କରୁନାହିଁ। ଏହା ହିଁ ହେଉଛି ଏକ ବ୍ୟାଖ୍ୟା। ଓକିଲ ଜଣକ ଏହା କହୁନାହାନ୍ତି ଯେ ମ୍ୟାଡିସନ୍ ମାରିନାହାନ୍ତି, ବରଂ ସେ ବୁଝାଉଛନ୍ତି ଯେ ସେ କାହିଁକି ମାରିଲେ। ଏହା ଏକ ପ୍ରକାରର କାରଣ ଦର୍ଶାଇବା, ଯାହାର ଉଦ୍ଦେଶ୍ୟ ହେଉଛି ଦୋଷ ବା ଦାୟିତ୍ୱକୁ କମ୍ କରିବା। ତେଣୁ ଏଠାରେ ଗୁରୁତ୍ୱ କ'ଣ ହେଲା ଉପରେ ନୁହେଁ, ବରଂ କାହିଁକି ହେଲା ଉପରେ ଦିଆଯାଉଛି। ତାହେଲେ ଆମର ଦୈନନ୍ଦିନ ଜୀବନରେ ଏହି ଯୁକ୍ତିଗୁଡ଼ିକୁ ଆମେ ଚିହ୍ନିବା କେମିତି? କିଛି ସହଜ ଉପାୟ ଅଛି ଯାହା ଆମର ଚିନ୍ତା କରିବାର ଶୈଳୀକୁ ଆହୁରି ଶାଣିତ କରିପାରିବ। କିଛି ଖାସ୍ ଶବ୍ଦ ଉପରେ ଧ୍ୟାନ ଦେଲେ ଯୁକ୍ତିକୁ ଚିହ୍ନିବା ସହଜ ହୋଇଯାଏ। ଯେମିତିକି ଯେହେତୁ ବା କାରଣ ଭଳି ଶବ୍ଦ, ଏଗୁଡ଼ିକୁ କୌଣସି କାରଣକୁ ଦର୍ଶାଏ। ଆଉ ଅନ୍ୟପଟେ ତେଣୁ ବା ସେଥିପାଇଁ ଭଳି ଶବ୍ଦ ସବୁବେଳେ କୌଣସି ସିଦ୍ଧାନ୍ତ ଆଡ଼କୁ ଇଶାରା କରେ। ଏହି ଛୋଟ ଛୋଟ ଶବ୍ଦ ଗୋଟେ ଯୁକ୍ତିର ପୁରା ଗଠନକୁ ବୁଝିବାରେ ବହୁତ ସାହାଯ୍ୟ କରେ। ଆଜିର ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣଟି ୱାଲ୍ଟର ସିନେଟ୍ ଆର୍ମଷ୍ଟ୍ରଙ୍ଗ ଏବଂ ରବର୍ଟ ଜେ ଫୋଗଲେଣ୍ଡଙ୍କ ଦ୍ୱାରା ଲିଖିତ ପୁସ୍ତକ ଅଣ୍ଡରଷ୍ଟାଣ୍ଡିଂ ଆର୍ଗୁମେଣ୍ଟସ୍ ଆନ୍ ଇଣ୍ଟ୍ରୋଡକ୍ସନ୍ ଟୁ ଇନଫର୍ମାଲ ଲଜିକ୍ରେ ଥିବା ସିଦ୍ଧାନ୍ତ ଉପରେ ଆଧାରିତ। ତେବେ ଏବେଠାରୁ ଯେତେବେଳେ ବି କୌଣସି ଯୁକ୍ତିର ସାମ୍ନା କରିବେ, ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଏହି ଯୁକ୍ତିଟି କ'ଣ କିଛି ଗୋଟେ କଥାକୁ ବିଶ୍ୱାସ କରାଇବା ପାଇଁ ଚେଷ୍ଟା କରୁଛି, ନା ଯାହା ଘଟିଛି ତାହା କାହିଁକି ଘଟିଲା ତାହା ବୁଝାଇବାକୁ ଚେଷ୍ଟା କରୁଛି? ଏହି ଗୋଟିଏ ପ୍ରଶ୍ନ ହିଁ ଯୁକ୍ତିକୁ ଭଲ ଭାବରେ ବୁଝିବାରେ ସାହାଯ୍ୟ କରିବ।